ভালো। থাও থাও, পড়িব পড়িব। এই থাও। হ্যাঁ, মূর্তি নেই, মূর্তি নেই। না লো, পুচি নেই। ପଡ଼ିଗଲା। ଏ ତୋ ଗୋଡ଼ରେ ବା ଗଦିରେ ବା ଅଛି। ପଡ଼ିଗଲା। କୋଉଠି ପଇଲା? ଏଇଠି। ଓ ସେ ଗଦିରେ ପଇଲା ବା। କାଟିବନି କାଟିବନି, ଥାଉ ଥାଉ, କାଟିବନି କାଟିବନି, ଆରେ କାଟିବନି। ହଉ ଦେ। ଛୁଆଟା କାନ୍ଦିଲା କାନ୍ଦିଲା ମାମା, ହେଇଟା ତାକୁ କାଟିଲା। ହଉ ଥାଉ ଥାଉ। ହେଇଲୁ କାନ୍ଦିଲା, ହେଇ ତ ପୁଣି କାନ୍ଦିଲା। ଗୀତ ଗାଇଦେ, ଗୀତ ଗାଇଦେ, ଢୋଲ ବାଜା କରିଦେ। ହଁ, ତ ଢୋଲ ବାଜା କରି ଶୁଣ ହେଇଯିବ। ହେଇଲୁ ଡାଲକୁଛି ରଙ୍ଗ ନେଇଛୁ। ହଁ, ତୋ ଭଳିଆ ହେନେ ନାଇବ। ହେଇଲୋ କାନ୍ଦିଲା। ଧୋ ଭैया ଧୋ भैया धो भैया। ଓହୋ।